ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆମର ପୋଷ୍ଟ ଅଫିସରେ ଥିବା ଏକ ସୁନ୍ଦର ଏବଂ ସମସ୍ତଙ୍କ ପାଇଁ ଆବଶ୍ୟକ ସ୍କିମ୍, ଯେଉଁଥିରେ ଆପଣମାନଙ୍କୁ ଯାହାକି ବୀମା ବାବଦରେ 15 ଲକ୍ଷ ଟଙ୍କା ସହାୟତା ମିଳିପାରିବ, ଯାହାଦ୍ୱାରା ଆପଣ ମାତ୍ର ବର୍ଷକୁ 555 ଟଙ୍କାରୁ ଏହି ବୀମା ଆରମ୍ଭ କରିବେ, ଯାହାଦ୍ୱାରା ଆପଣଙ୍କୁ 15 ଲକ୍ଷ ଟଙ୍କାର ଯାହାକି ବୀମା ପ୍ରଦାନ କରାଯିବ। ତ କ'ଣ ରହିଛି ଏହି ବୀମା, ଏ ବିଷୟରେ ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ଆପଣମାନେ ଯେଉଁମାନେ ମୋ ପୁରୁଣା ଭିଉଅର୍ସ ଅଛନ୍ତି, ସେମାନଙ୍କ ପାଇଁ ପୋଷ୍ଟ ଅଫିସର ସମସ୍ତ ସ୍କିମ୍ର ଯାହାକି ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ ମୋ ଚ୍ୟାନେଲରେ ସେୟାର କରିଥିଲି। ତ ଏଇ ମାର୍ଚ୍ଚ ମାସ ଠାରୁ ପୁଣି ଥରେ ଆପଣମାନଙ୍କ ପାଇଁ, ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି ସେମାନଙ୍କ ପାଇଁ ପୋଷ୍ଟ ଅଫିସରେ ଥିବା ସବୁ ସ୍କିମ୍ର ନୂଆ ନୂଆ ଅପଡେଟ୍ ଆପଣମାନଙ୍କ ସହିତ ମୁଁ ପୁଣି ଥରେ ଆମ ଚ୍ୟାନେଲରେ ସେୟାର କରିବି। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ଆମ ଚ୍ୟାନେଲରେ ଆପଣମାନେ ଏହିପରି ବହୁତ ସାରା ଯାହାକି ଆପଣମାନଙ୍କ ପାଇଁ ଆବଶ୍ୟକୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁ ପାଇପାରିବେ। ଏହାଛଡ଼ା ଆପଣମାନଙ୍କୁ ଅନୁରୋଧ ରହିବ, ଯାହାକି ଯଦି ଆପଣମାନେ ପୋଷ୍ଟ ଅଫିସ ରିଲେଟେଡ୍ ଯେକୌଣସି ସ୍କିମ୍ ବିଷୟରେ ଡିଟେଲ୍ସ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତେବେ ଆସନ୍ତୁ ଏବେ ଜାଣିବା କ'ଣ ରହିଛି ଏଇ ବୀମା ଏବଂ ଆପଣମାନେ କେମିତି ଏଇ ବୀମାର ଲାଭ ନେଇପାରିବେ। ତ ଦେଖନ୍ତୁ, ଯେଉଁ ଆମର ଏଇ ଇନ୍ସୁରାନ୍ସଟି ରହିଛି ନିଭା ବୁପାର ହେଲ୍ଥ ଇନ୍ସୁରାନ୍ସ, ଯାହାକି ଆପଣମାନେ ହେଲ୍ଥ ଇନ୍ସୁରାନ୍ସ ବାବଦରେ ଏଇ ବୀମାଟି ରହିଛି, ଯେଉଁଥିରେ ଆପଣ ମାତ୍ର 555 ଟଙ୍କାରୁ ଆରମ୍ଭ ହେଉଛି। ବାର୍ଷିକ 555 ଟଙ୍କା ଜମା କରି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଲ୍ଥ ଇନ୍ସୁରାନ୍ସ ପାଇପାରିବେ। ଏବେ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଥିବ, ଆମେ କ'ଣ ପାଇଁ ହେଲ୍ଥ ଇନ୍ସୁରାନ୍ସ ନେବୁ, ଏଥିରେ ଆମକୁ କ'ଣ ବେନିଫିଟ୍ ଅଛି? ଆସନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଜାଣିପାରିବେ ଯେଉଁ ଏଇ ନିଭା ବିପା ଯେଉଁ ହେଲ୍ଥ ଇନ୍ସୁରାନ୍ସ ରହିଛି, ଏହା ଆପଣଙ୍କୁ କେତେ ବେନିଫିଟ୍ ଦେବ। ତ ଦେଖନ୍ତୁ, ଯେଉଁ ରହିଛି ଆମର ଏଇ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ତ ଆପଣମାନେ ଜାଣିଥିବେ ଡାକ ବିଭାଗ ତରଫରୁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଯାହାକି IPPB account ରହିଛି, ଯେଉଁ ବ୍ୟାଙ୍କ ଯାହାକି ନିଭା ବିପା ହେଲ୍ଥ ଇନ୍ସୁରାନ୍ସ ଆପଣଙ୍କୁ ପ୍ରଦାନ କରାଯାଉଛି। ଦେଖନ୍ତୁ, ଏହି ଯେଉଁ ବୀମା ରହିଛି ଏଥିରେ ଆପଣଙ୍କୁ ତିନୋଟି ପ୍ରକାରର ଯାହାକି ସୁବିଧା ମିଳୁଛି। ତ ଦେଖନ୍ତୁ, ଯାହାକି ରହିଛି ପ୍ରଥମେ ଆପଣ 5 ଲକ୍ଷର ଯଦି ବୀମାଭୁକ୍ତ ହୁଅନ୍ତି, ତାହେଲେ ଆପଣଙ୍କୁ 355 ଟଙ୍କା ଯାହାକି ଦେବା ପାଇଁ ପଡ଼ିବ। ସେହିପରି 10 ଲକ୍ଷ ଟଙ୍କାର ବୀମାଭୁକ୍ତ ପାଇଁ ଆପଣଙ୍କୁ ମାତ୍ର 555 ଟଙ୍କା। ସେହିପରି 15 ଲକ୍ଷର ବୀମା ନେବା ପାଇଁ ହେଲେ ଆପଣଙ୍କୁ ମାତ୍ର 755 ଟଙ୍କା ବାର୍ଷିକ ଦେବା ପାଇଁ ପଡ଼ିବ। ତ ଏବେ ଆସନ୍ତୁ କ'ଣ ରହିଛି ଏଇ ବୀମାର ଲାଭ ଏବଂ ଆପଣମାନେ କାହିଁକି ଏ ବୀମା ବାଛିବେ, ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଯାହାକି ବତେଇବି। ତ ଦେଖନ୍ତୁ, ଯାହାକି ଉପସ୍ଥାପନ କରୁଛୁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ହେଲ୍ଥ ପ୍ଲସ୍ ଏବଂ ଏକ୍ସପ୍ରେସ୍ ସ୍ୱାସ୍ଥ୍ୟ ଯୋଜନା। ତ ଦେଖନ୍ତୁ, ଯାହାକି ପଲିସିର ଅବଧି, ଅର୍ଥାତ୍ ଆପଣ ଯେଉଁ ଏଇ ଇନ୍ସୁରାନ୍ସ ନେଉଛନ୍ତି ଏହାର ଅବଧି ଆପଣଙ୍କର ବାର୍ଷିକ ରହିବ, ଅର୍ଥାତ୍ ପଲିସି ନେବାର ବର୍ଷ ପର୍ଯ୍ୟନ୍ତ ଏହାର ଭ୍ୟାଲିଡିଟି ରହିବ। ଅର୍ଥାତ୍ ଆପଣମାନଙ୍କୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏହାର ଅର୍ଥ ହେଲା ପ୍ରତ୍ୟେକ ବର୍ଷ ଆପଣଙ୍କୁ ରିନ୍ୟୁଆଲ୍ କରିବା ପାଇଁ ପଡ଼ିବ। ଏବଂ ବୟସ ସୀମା ଯାହାକି ରହିଛି 18ରୁ 65। ତ ଦେଖନ୍ତୁ, 18ରୁ ସମସ୍ତ ବୀମା ଯାହାକି ରହିଛି ତାଙ୍କର ମ୍ୟାକ୍ସିମମ୍ 60 ପର୍ଯ୍ୟନ୍ତ ଥାଏ କି 55 ଥାଏ, କିନ୍ତୁ ଏଥିରେ ଯେଉଁ ହେଲ୍ଥ ଇନ୍ସୁରାନ୍ସ ଅଛି ଏଥିରେ ଆପଣଙ୍କୁ 65 ବର୍ଷର ଯାହାକି ହେଲ୍ଥ ଇନ୍ସୁରାନ୍ସ ଏବଂ ଦୁର୍ଘଟଣା ଜନିତ କଭରେଜ ଦିଆଯିବ। ଦେଖନ୍ତୁ, ଯୋଜନା ଗୁଡ଼ିକର ଯାହାକି ବୟସ 1 ବର୍ଷ ପାଇଁ ରହିବ ଏବଂ ଦୁର୍ଘଟଣା ଜନିତ ଭରଣ ପୋଷଣ ପାଇଁ ଆପଣ ଯଦି 5 ଲକ୍ଷର ନେଉଛନ୍ତି ତାହେଲେ 5 ଲକ୍ଷ ପାଇବେ, 10 ଲକ୍ଷର ନେଉଥିଲେ 10 ଲକ୍ଷ, ସେହିପରି 15 ଲକ୍ଷର ନେଉଥିଲେ 15 ଲକ୍ଷର ସୁବିଧା ପାଇପାରିବେ। ତ ଦେଖନ୍ତୁ, ଯଦି ଏଇ ଦୁର୍ଘଟଣାରେ ଆପଣଙ୍କର ସ୍ଥାୟୀ ସମୁଦାୟ ଅକ୍ଷମତା ହୁଅନ୍ତି, ତାହେଲେ ଆପଣଙ୍କୁ 100% ଯାହାକି ସମ୍ ଏସିଓର୍ଡ ଅଛି ତାର ଟୋଟାଲ ଆପଣ ପାଇଯିବେ। ତ ଯାହାକି ଜାଣନ୍ତି, ଆଜିର ଦୁନିଆରେ ଆମ ଯେଉଁ ଏବେର ସମୟରେ ଯାହାକି ଆମ ସମସ୍ତଙ୍କ ପାଇଁ ବହୁତ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦୁର୍ଘଟଣା କହିଲେ ସାଧାରଣତଃ ଆମେ ଭାବୁ ଗାଡ଼ି ଆକ୍ସିଡେଣ୍ଟ, କିନ୍ତୁ ଏଇ ଯେଉଁ ଦୁର୍ଘଟଣା ଆମେ ଯଦି କଥା ହେବା, କେବଳ ଯାହାକି ମଶା କାମୁଡ଼ିବାର ଯଦି କାହାଙ୍କର ମୃତ୍ୟୁ ହୁଏ ବା ଇନସେକ୍ଟ ବାଇଟ୍ର ଆମେ ଯଦି କଥା ହେବା, ତାହେଲେ ଜ୍ୱର ହୋଇ ଯଦି କାହାକୁ ମୃତ୍ୟୁ ହୁଏ ତାହେଲେ ଏଇ ଜମା ମିଳିବ ନାହିଁ, କିମ୍ବା ଯଦି କୌଣସି ଆମର ଯେଉଁ ଗଣ୍ଡଗୋଳ ଏମିତିରେ ମୃତ୍ୟୁ ହେଲେ ନହେଲେ ମିଳିବନି। ନହେଲେ ଆଉ ଯେଉଁ ସବୁ ଇନ୍ସୁରାନ୍ସ ରହିଛି, ଆମର କୌଣସି କାମ କଲାବେଳେ ଯଦି ଆପଣଙ୍କର କୌଣସି ଦୁର୍ଘଟଣା ହୁଏ, କି ବିଲରେ ଯେଉଁମାନେ କୃଷକମାନେ କାମ କରୁଛନ୍ତି ତାଙ୍କୁ ଯଦି ସ୍ନେକ୍ ବାଇଟ୍ ହୁଏ ବା ଯେଉଁ ବିଜୁଳି ଆଘାତରେ ଯଦି ମୃତ୍ୟୁବରଣ କରନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏହା ପ୍ରଦାନ କରାଯିବ। ଏବେ ଆସନ୍ତୁ ଆଉ କ'ଣ ରହିଛି ଏଥିରେ ସୁବିଧା। ସନ୍ତାନଙ୍କ ବିବାହ ପାଇଁ ମଧ୍ୟ 50,000 ଟଙ୍କା ଏବଂ ଯଦି 15 ଲକ୍ଷର ବୀମା ନେଉଛନ୍ତି, ତାହେଲେ 1 ଲକ୍ଷ ଟଙ୍କାର ସୁବିଧା ଯାହାକି ପ୍ରଦାନ କରାଯିବ। ସେହିପରି ଯାହାକି ଜଳାପୋଡ଼ା ପାଇଁ ଯାହାକି ଆପଣଙ୍କର 10,000ରୁ ଟଙ୍କା ଆପଣଙ୍କୁ ପ୍ରଦାନ କରାଯିବ। ଆଉ ଗୋଟେ ରହିଛି ଦେଖନ୍ତୁ, କ୍ଷତିପୂରଣ ଆଧାରରେ ଭଙ୍ଗା ହାତ ବା ଭଙ୍ଗା ହାତ ହେଲେ ଆପଣଙ୍କୁ ଯାହାକି 25,000 ଟଙ୍କା ପ୍ରଦାନ କରାଯିବ। ତ ନିଷ୍କ୍ରିୟ ହୋଇ ପଡ଼ିଥିବା ଲାଭ, ଅର୍ଥାତ୍ ଦେଖନ୍ତୁ, ଯେକୌଣସି ସମୟରେ ଯଦି ଆପଣଙ୍କ ଦୁର୍ଘଟଣା ଜନିତ ଯେଉଁ ଆପଣଙ୍କର ସେନ୍ସଲେସ୍ ହେଇଯାଆନ୍ତି, ମାନେ କିଛି ଟାଇମ୍ ଧରି ଆମର କୌଣସି ନର୍ଭ କାମ କରେ ନାହିଁ, କିଛି ମାସ ପାଇଁ ଯେମିତି ସେନ୍ସ ଆସେ ନାହିଁ, ସେଭଳି କ୍ଷେତ୍ରରେ ଆପଣଙ୍କୁ ଯାହାକି 1%ର 3 ସପ୍ତାହ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ପ୍ରଦାନ କରାଯିବ। ସେହିପରି ଅନ୍ତିମ ସଂସ୍କାର ଖର୍ଚ୍ଚ ବାବଦରେ 5,000 ଟଙ୍କା, ସନ୍ତାନଙ୍କ ଶିକ୍ଷା କ୍ଷେତ୍ରରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସହାୟତା ପ୍ରଦାନ କରାଯିବ। ଏବେ ଦେଖନ୍ତୁ, ଏକ୍ସପ୍ରେସ ସ୍ୱାସ୍ଥ୍ୟ ଯାହାକି ରହିଛି ଓପିଡି କଭରେଜ। ତ ଓପିଡି କଭରେଜରେ ଆପଣ ଟେଲି ପରାମର୍ଶ, ଅର୍ଥାତ୍ ଅସୀମିତ ଆପଣ ଅନଲିମିଟେଡ୍ ଫୋନ୍ ଦ୍ୱାରା ମଧ୍ୟ କଥା ହେଇ ଜାଣିପାରିବେ। ତାପରେ ପ୍ରାରମ୍ଭିକ ଅପେକ୍ଷା ସମୟ ସୀମା ଯାହାକି 30 ଦିନ ରହିବ। ବାର୍ଷିକ ସ୍ୱାସ୍ଥ୍ୟ ଯାଞ୍ଚ ଆପଣ ଥରେ କରିପାରିବେ। ଯଦି ଆପଣଙ୍କର କୌଣସି ଦୁର୍ଘଟଣା ନ ହୁଏ, ତାହେଲେ ଆପଣ ବର୍ଷକୁ ଥରେ ଯେକୌଣସି ହସ୍ପିଟାଲରେ ଏହି ଯୋଜନାରେ ଯାଇକି ମାଗଣାରେ ଚେକଅପ୍ କରିପାରିବେ। ଯାହା ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ଏହା 5,000ରୁ 10,000 ଟଙ୍କା ଖର୍ଚ୍ଚ ହୁଏ, କିନ୍ତୁ ମାତ୍ର 755 ଟଙ୍କା କିମ୍ବା 555 ଟଙ୍କା ବା 355 ଟଙ୍କା ଦେଇ ମଧ୍ୟ ଏହି ଲାଭ ପାଇପାରିବେ। ସେହିପରି ଦେଖନ୍ତୁ, ପୂର୍ବରୁ ଥିବା ରୋଗ ପାଇଁ ଆପଣଙ୍କୁ ଏଇଟା ଛାଡ଼ ରହିବ। ସେପରି ଯାହାକି ରହିଛି ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଆପଣଙ୍କୁ 30 ଦିନ ମଧ୍ୟରେ ଆପଣଙ୍କ ଟଙ୍କା ପ୍ରଦାନ କରାଯିବ। ଏହିପରି ଆଉ ଯେଉଁ ରହିଛି ହସ୍ପିଟାଲ ର ଦୈନିକ ନଗଦ, ହସ୍ପିଟାଲରେ ଆପଣଙ୍କୁ କେତେ ଟଙ୍କା ପ୍ରଦାନ କରାଯିବ। ଯଦି ଆପଣ ହସ୍ପିଟାଲରେ ଆଡ଼ମିଟ୍ ହେଉଛନ୍ତି, ତାହେଲେ 555 ଟଙ୍କା ପାଇଁ ଆପଣଙ୍କୁ 500 ଟଙ୍କା ପ୍ରତ୍ୟେକ ଦିନ ଏବଂ ଯେଉଁ 755 ଟଙ୍କା ପାଇଁ ହେଲେ ଆପଣଙ୍କୁ ପ୍ରତ୍ୟେକ ଦିନ 1,000 ଟଙ୍କା ଯାହାକି ପ୍ରଦାନ କରାଯିବ। ସେହିଭଳି ଆଇସିୟୁ ବାବଦରେ ମଧ୍ୟ 1,000ରୁ 2,000 ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ତ ଗୋଟିଏ ପଲିସିରେ ଦେଖନ୍ତୁ ଏଇଟା ରହିଛି, ଗୋଟିଏ ପଲିସି ବର୍ଷରେ ସର୍ବାଧିକ ଭରଣ, ଅର୍ଥାତ୍ କେତେ ଥର ଆପଣ ନେଇପାରିବେ ନା କେତେ ଥର ଯେଉଁ ହସ୍ପିଟାଲ ଆଡ଼ମିଟ୍ ହେଲେ ଆପଣଙ୍କୁ ଟଙ୍କା ମିଳିବ ନା 15 ଥର ଆପଣଙ୍କୁ ଟଙ୍କା ମିଳିବ। ତ ମାତୃତ୍ୱର ସୁବିଧା ରହିଛି। ଯଦି ଜଣେ ଆମର ମହିଳା ଏଇ ବୀମା ନେଉଛନ୍ତି, ତାହେଲେ ତାଙ୍କୁ ପ୍ରଥମ ଦିନରୁ ଯେତେ ଦିନ ଆପଣଙ୍କର ରହିବେ ହସ୍ପିଟାଲରେ, ତାଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ସେହିପରି ଆଉ ଅନ୍ୟାନ୍ୟ ଯଦି ଆମେ ଦେଖିବା, ପ୍ରାରମ୍ଭିକ ଅପେକ୍ଷା ସମୟକାଳ, ପୂର୍ବରୁ ଥିବା ରୋଗ ପାଇଁ, ନିର୍ଦ୍ଦିଷ୍ଟ ରୋଗର ବହିର୍ଭୂତିକରଣ ପାଇଁ, ଏହିପରି ବହୁତ ସାରା ଆପଣମାନଙ୍କର ଏହି ଯୋଜନାରେ ବା ଏହି ଯେଉଁ ଇନ୍ସୁରାନ୍ସରେ ଲାଭ ପାଇପାରିବେ। ଏବେ ଆସନ୍ତୁ, ଏହି ଇନ୍ସୁରାନ୍ସ ଆପଣ କେମିତି ପାଇବେ ନା ପୋଷ୍ଟ ଅଫିସର ଯେକୌଣସି ପୋଷ୍ଟ ଅଫିସରେ ଯଦି ଆପଣଙ୍କ ପାଖରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଆକାଉଣ୍ଟଟି ଅଛି, ତାହେଲେ ଆପଣମାନଙ୍କୁ ଏହି ଯୋଜନାରେ ଯାହାକି ଲାଭ ମିଳିପାରିବ। ତେଣୁ ଆଜି ହିଁ ଆପଣମାନଙ୍କ ପାଖ ପୋଷ୍ଟ ଅଫିସରେ ଏହି ଯୋଜନାର ଲାଭ ନିଅନ୍ତୁ ଏବଂ ଆପଣ ଏବଂ ଆପଣଙ୍କ ପରିବାରକୁ ଏକ ସୁଖମୟ ଜୀବନଯାପନ ପାଇଁ ଯାହାକି ଅଗ୍ରସର ହୁଅନ୍ତୁ। ଧନ୍ୟବାଦ।